ଟାରିଫ୍ ବଢ଼ାଇ ଫସିଗଲେ ଟ୍ରମ୍ପ। ଆମେରିକାରେ ହୁ ହୁ ହୋଇ ବଢ଼ିଲା ଦର। ଉତ୍ତର ମାଗୁଛନ୍ତି ଆମେରିକାବାସୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ଟାରିଫ୍ ବଢ଼ାଇ ଗ୍ରେଟ୍ ଆମେରିକା ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି। ସେ କହିଛନ୍ତି ଯେ ଏହା ଆମେରିକାକୁ କୋଟି କୋଟି ଡଲାର ଆଣିବ, କିନ୍ତୁ ଏହାର ପ୍ରଭାବ ସାଧାରଣ ଆମେରିକୀୟ ଲୋକଙ୍କୁ ସହିବାକୁ ପଡୁଛି। କାରଣ ଅତ୍ୟଧିକ ଶୁଳ୍କ ଯୋଗୁଁ ଆମେରିକାରେ ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ଏବଂ ପୋଷାକ ଇତ୍ୟାଦିର ମୂଲ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି। ବିଦେଶରୁ ଆସୁଥିବା ଗ୍ରୋସରୀ ଓ ନିତ୍ୟ ବ୍ୟବହାର ଜିନିଷ, ଯାହାକୁ ଆମେରିକାବାସୀ ସୁଲଭ ମୂଲ୍ୟରେ କିଣୁଥିଲେ, ତାର ଦରରେ ଅହେତୁକ ବୃଦ୍ଧି ଘଟିଛି। ଗ୍ରୋସରୀ, ଫଳ, ପନିପରିବା, ଅଣ୍ଡା, ମାଂସ ଏବଂ ଅନ୍ୟାନ୍ୟ ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ଆମେରିକା ବିଶେଷତଃ ଅନେକ ନିତ୍ୟ ବ୍ୟବହାରରେ ଲାଗୁଥିବା ସାମଗ୍ରୀ ବିଭିନ୍ନ ଦେଶରୁ ଆମଦାନୀ କରିଥାଏ। ମେକ୍ସିକୋ, କାନାଡା ଓ ଚୀନ ହେଉଛି ଆମେରିକାର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ଆମେରିକା ମେକ୍ସିକୋ ଉପରେ 25%, କାନାଡା ଉପରେ 35% ଓ ଚୀନ ଉପରେ 30% ଶୁଳ୍କ ଲାଗୁ କରିଛି। ତେଣୁ ଟାରିଫ୍ ବଢ଼ାଇବା ଦ୍ୱାରା ସେସବୁ ଜିନିଷଗୁଡ଼ିକ ମହଙ୍ଗା ହୋଇଯାଇଛି ଓ ଆମେରିକୀୟ ପକେଟ୍ ଖାଲି ହେବାରେ ଲାଗିଛି। ଟାରିଫ୍ ବଢ଼ିବାରେ ଆମେରିକାରେ ପୋଷାକ ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖାଦେଇଛି। ଯେଉଁ ପୋଷାକ ପୂର୍ବରୁ 10 ଡଲାରରେ ଉପଲବ୍ଧ ଥିଲା, ଆମେରିକୀୟ ଲୋକଙ୍କୁ ସେଗୁଡ଼ିକ ପାଇଁ 12ରୁ 13 ଡଲାର ଦେବାକୁ ପଡୁଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଟ୍ରମ୍ପଙ୍କୁ ଟ୍ରୋଲ୍ କରାଯାଉଛି। ୟୁଜର ମତ ରଖିଛନ୍ତି, ଶୁଳ୍କରୁ ଆମେ କୋଟି କୋଟି ଡଲାର ପାଇବୁ ଏବଂ ବଦଳରେ ଆମକୁ ଅତିରିକ୍ତ ଡଲାର ଦେବାକୁ ପଡ଼ିବ। ଏହା କିପରି ଆମେରିକା ଲୋକଙ୍କ ପାଇଁ ହିତକର ବିଷୟ? ତେବେ ଏ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରିପୋର୍ଟ, ଓଟିଭି।